ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଗାଁ ଷ୍ଟାଇଲର ଦେଶୀ ମୁଗ ଦେଇକି ଲାଉର ଗୋଟେ ଡାଲମା, ଯେଉଁଟା ସାଧାରେ ହୁଏ। ଆଉ ପ୍ରଥମେ ଲାଉ ଆଉ ତା ଦେହରେ କିଛି ପରିବା ନେଇଛି, ବାଇଗଣ, ଆଳୁ, ସାରୁ, ଟମାଟର, ତାକୁ ବି ଏମିତି କାଟିକି ନେଇଯିବା। ତାପରେ ଗ୍ୟାସ୍ ଉପରେ ପ୍ରେସର୍ କୁକର୍ ବସେଇଦେବା। ତା ଦେହରେ ପାଣି ଦେଇକି, ତାପରେ ଟିକେ ଲୁଣ ହଳଦୀ ପକାଇକି ତାର ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ତାପରେ ପାଣିଟା ଟିକେ ଫୁଟିଗଲେ ତା ଦେହରେ ଦେଇ ଧୋଇକି ରଖିଥିବା ଯେଉଁ ମୁଗ ଡାଲି, ତାକୁ ଦେଇଦେବା। ମୁଗ ଡାଲି ପକାଇ ସାରିଲା ପରେ ଧୋଇକି ରଖିଥିବା ପରିବାକୁ ମଧ୍ୟ ଦେଇଦେବା। ତାପରେ କଭର୍ ଦେଇକି ତାକୁ ଗୋଟେ ସିଟି ପାଇଁ ଛାଡ଼ିଦେବା। ଗୋଟେ ସିଟି ଦେଇଦେଲେ ମାନେ ପରିବାଟା ସିଝିଥିବ କିନ୍ତୁ ଫିଟି ନଥିବ, ଡାଲି ବି ଟିକେ ଏମିତି ଫାଟିଲା ଭଳିଆ ହେଇଥିବ। ବାସ୍, ଏମିତି ଡାଲମାଟା ହେଇଥିବ। ଏମିତି ରଖିଲେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଥିରେ ତ କୌଣସି ଆଉ କିଛି ମସଲା ପଡ଼ିବନି, ଖାଲି ତା'ର ଗୋଟେ ଫୁଟଣ କରିବା। ତାପରେ ମୁଁ ଏପଟରେ ପ୍ୟାନ୍ ବସେଇଦେଲି, ମାନେ ବଘାରିବା ପାଇଁକା। ଆଡ଼ୁ ଗରମ ହେଇସାରିଲା ପରେ ତାକୁ ତେଲ ଟିକେ ପକାଇଦେଲି, ତାର ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ତାପରେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣରେ ବଘାରିବେ, ଆପଣଙ୍କ ଇଚ୍ଛା, ଯଦି ଜିରାରେ ବି ବଘାରି ପାରିବେ। ମୁଁ ପଞ୍ଚ ଫୁଟଣ ପକାଇ ଦେଇଥିଲି, ପଞ୍ଚ ଫୁଟଣରେ ବି ବହୁତ ଭଲ ଲାଗେ। ତାପରେ ତାକୁ ନେଇକି ବଘାରି ଦେବା ଡାଲମାକୁ। ଏମିତି ବଘାରି ସାରିଲା ପରେ ଆଉ ଜିରା ଲଙ୍କା ଗୁଣ୍ଡଟା ନିଶ୍ଚୟ ଦେବେ। ଜିରା ଲଙ୍କା ଗୁଣ୍ଡ ମୁଁ ଭାଜିକି ଆଗରୁ ରଖିଦେଇଥିଲି। ଆପଣ ଯଦି ନ କରିଥିବେ, ତାହେଲେ ଭାଜିକି ସାଙ୍ଗେ ସାଙ୍ଗେ ଦେଇପାରିବେ। ତାପରେ ଏମିତି ସାଧାରେ କଲେ ଡାଲମାଟି ବହୁତ ଭଲ ଲାଗେ, ଆଉ ଲାଉଟା ବି ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ। ଆଉ ନିଶ୍ଚୟ ଏମିତି ବନେଇକି ଖାଆନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଘରେ ଏମିତି ଲାଉର ଡାଲମା ଆଉ ଦେଶୀ ମୁଗ ଦେଇକି ବନେଇକି ଖାଆନ୍ତୁ, ଆଉ ତା'ର ସ୍ୱାଦ ଜାଣନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ।